ଭଦ୍ରକାଳୀଙ୍କ ପୀଠରେ ଐତିହାସିକ ଘୋଡ଼ା ମେଳଣ ଉତ୍ସବ ମୁଖର ଭଦ୍ରକାଳୀ ପୀଠ 200 ବର୍ଷ ତଳେ ଆରମ୍ଭ ହୋଇଥିଲା ପରମ୍ପରା। ଭଦ୍ରକ ବ୍ଲକ ଅଧୀନସ୍ଥ ଭଦ୍ରକାଳୀ ପୀଠରେ ଚଳିତ ବର୍ଷ ବେଶ ଧୁମ୍ଧାମରେ ପାଳନ ହେଉଛି ଘୋଡ଼ା ମେଳଣ ବା ଘୋଡ଼ା ନାଚ। ମା ଭଦ୍ରକାଳୀ ପୀଠକୁ ଲାଗି ଆଖପାଖ ଗ୍ରାମ ଯଥା ଆହାରପଦା, ବେଲଦା, ସୁସୁଆ, କୁଆମାଳ, ତାଳପଦା, ଗୋପ, ଗଦାଧରପୁର ଭଳି 8ଟି ଘୋଡ଼ା ନାଚ ଦଳ ନିଜ ନିଜ ଅଞ୍ଚଳରୁ ଘୋଡ଼ା ନାଚ ବାହାର କରି ବାଜା ମୁହୁରୀ ବଜାଇବା ସହ ଡିଜେ ବଜାଇ ପ୍ରସେସନ କରି ମା ଭଦ୍ରକାଳୀଙ୍କ ପୀଠକୁ ଆସିଥାନ୍ତି। ଏହି ମେଳଣର ବିଶେଷତ୍ୱ ହେଉଛି କୈବର୍ତ୍ତ୍ୟମାନଙ୍କ ଠାକୁରାଣୀ ମା ବାସୁଳେଇଙ୍କ ପୂଜା ଅର୍ଚ୍ଚନା କରି ନାଚ ଗୀତ ବାଦ୍ୟ ବଜାଇ ପ୍ରସେସନରେ ଘୋଡ଼ା ନାଚ କରି ମା ଭଦ୍ରକାଳୀଙ୍କ ପୀଠକୁ ଆଣିଥାନ୍ତି। ମା ଭଦ୍ରକାଳୀଙ୍କ ଭଉଣୀ ବୋଲି ମାନିଥାନ୍ତି। ଏଠାରେ 2 ଦିନ ଧରି ପୂଜାର୍ଚ୍ଚନା କରି ପୁଣି ନିଜ ଜାଗାକୁ ଫେରି ଯାଇଥାନ୍ତି। 2 ବର୍ଷ ହେବ ଏହି ଘୋଡ଼ା ମେଳଣ ଉତ୍ସବ କୋଭିଡ୍ କଟକଣା ଲାଗିଥିବାରୁ ତାହା ହୋଇପାରୁନଥିଲା। ତେଣୁ 2 ବର୍ଷ ପରେ ଏହି ଘୋଡ଼ା ମେଳଣ ବା ଘୋଡ଼ା ନାଚ ଅନୁଷ୍ଠିତ ହୋଇଥିବାରୁ କୈବର୍ତ୍ତ୍ୟମାନେ ଖୁସି ବ୍ୟକ୍ତ କରିଛନ୍ତି। ଏଠି ଆମର ସମସ୍ତ ଯେଉଁ ଆଖପାଖରେ ଥିବା ସମସ୍ତ କୈବର୍ତ୍ତ ଭାଇମାନେ ସେମାନେ ସେମାନଙ୍କର ଦେବୀ ବାସୁଳୀକୁ ବିଭିନ୍ନ ଯେଉଁ ନାଚ ଗୀତ ବାଦ୍ୟ ମାଧ୍ୟମରେ ପ୍ରସେସନ ମାଧ୍ୟମରେ ଦେବୀଙ୍କୁ ଏଠିକି ଆଣିଥାନ୍ତି ଏବଂ ଏଠାରେ ସେମାନଙ୍କର ମାନ୍ୟତା ଥିବା ଯେଉଁ ଭଦ୍ରକାଳୀ ସେମାନଙ୍କର ଭଉଣୀ ବୋଲି ଭାବିଥାନ୍ତି ସେମାନଙ୍କୁ ଏଠାରେ ଆଣି ପୂଜାର୍ଚ୍ଚନା କରିସାରିଲା ପରେ ପୁଣି ନିଜ ନିଜ ମନ୍ଦିରକୁ ସେମାନେ ଲେଉଟି ଯାଇଥାନ୍ତି। ଏଇ ଯେଉଁ ଘୋଡ଼ା ମେଳଣ ବିଗତ 300-400 ବର୍ଷ ହେଲା ଏଠାରେ ଅନୁଷ୍ଠିତ ହେଲାଣି। 8ଟି ନମ୍ବରର ଦଳ ଏଠିକି ଆସନ୍ତି ନା। ଦୀର୍ଘ 2 ବର୍ଷ କୋଭିଡ୍ ଭିତରେ ତ କୌଣସି ପ୍ରକାର ସରକାରଙ୍କ ନିୟମ ମାନି ହୋଇପାରିଲାନି ଲୋକଙ୍କ ଜୀବନ। ତାପରେ ଯେମିତି ପରମ୍ପରା ଅନୁଯାୟୀ ଆମର ଏଇ ଚୈତ୍ର ପୂର୍ଣ୍ଣମୀର 3 ଦିନ ଭିତରେ ଭଦ୍ରକାଳୀଙ୍କର ଘୋଡ଼ା ମେଳଣ ଯାତ୍ରା ହୁଏ। ଏହା ଗୋଟେ ଐତିହାସିକ ପର୍ବ ଏଠିକାର ଏବଂ ସବୁଠାରୁ ବଡ଼ ପର୍ବ ମାଆଙ୍କର। ସେହିପରି ଏହି ଘୋଡ଼ା ମେଳଣ ବା ଘୋଡ଼ା ନାଚ ଚୈତି ମାସର ଚୈତି ପର୍ବର 3 ଦିନ ପୂର୍ବରୁ ଏହି ମେଳଣ ଅନୁଷ୍ଠିତ ହୋଇଥାଏ। ଏହି ମେଳଣକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳ ସମେତ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଲୋକମାନେ ଆସିଥାନ୍ତି। କେବଳ ଲୋକମାନେ ନୁହନ୍ତି, ଏଠାରେ ବିଭିନ୍ନ ଆଡ଼ୁ ଦୋକାନୀମାନେ ଆସି ପସରା ମେଳାଇଥାନ୍ତି। 2 ଦିନ ଧରି ଏହି ଘୋଡ଼ା ମେଳଣ ବା ଘୋଡ଼ା ନାଚ ଚାଲିଥାଏ। ଲୋକମାନେ ଘୋଡ଼ା ମେଳଣ ଦେଖିବା ସହ ଘରୋଇ ଜିନିଷ କିଣାକିଣି କରି ଘରକୁ ନେଇଥାନ୍ତି। ଆମେ ପ୍ରଥମ କରି ଆମେ ଘୋଡ଼ା ମେଳଣ ଦେଖିଦେଇ ଆସିଛୁ, ଆମେ ସେଠି ବହୁତ ଖୁସି। 8ଟି ନମ୍ବରର ଦଳ ଏଠିକି ଆସନ୍ତି ନା। ଦୀର୍ଘ 2 ବର୍ଷ କୋଭିଡ୍ ଭିତରେ ତ କୌଣସି ପ୍ରକାର ସରକାରଙ୍କ ନିୟମ ମାନି ହୋଇପାରିଲାନି ଲୋକଙ୍କ ଜୀବନ। ତାପରେ ଯେମିତି ପରମ୍ପରା ଅନୁଯାୟୀ ଆମର ଏଇ ଚୈତ୍ର ପୂର୍ଣ୍ଣମୀର 3 ଦିନ ଭିତରେ ଭଦ୍ରକାଳୀଙ୍କର ଘୋଡ଼ା ମେଳଣ ଯାତ୍ରା ହୁଏ। ଏହା ଗୋଟେ ଐତିହାସିକ ପର୍ବ ଏଠିକାର ଏବଂ ସବୁଠାରୁ ବଡ଼ ପର୍ବ ମାଆଙ୍କର। ଏହି ଘୋଡ଼ା ମେଳଣ ବା ଘୋଡ଼ା ନାଚ ଉତ୍ସବକୁ ଲୋକମାନେ ଶୃଙ୍ଖଳାର ସହ ପାଳନ କରିଛନ୍ତି। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।